ପ୍ରିୟର ପିଲାମାନେ, ମୁଁ ଜାଣେ ତୁମକୁ ଗପ ଶୁଣିବାକୁ ଭାରି ଭଲ ଲାଗେ। ତେଣୁ ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗପ କହିବି। ପିଲାମାନେ, ତୁମେ ଜାଣ ଜଙ୍ଗଲରେ କିଏ କିଏ ରହନ୍ତି? ହଁ ପିଲାମାନେ, ଜଙ୍ଗଲରେ ବାଘ, ଭାଲୁ, ହରିଣ, ସିଂହ, ଠେକୁଆ, ବିଲୁଆ, ସମ୍ବର ଆଦି ବିଭିନ୍ନ ପ୍ରକାରର ପଶୁ ବସବାସ କରନ୍ତି ଏବଂ ସେମାନଙ୍କର ମଧ୍ୟ ଆମ ମନୁଷ୍ୟମାନଙ୍କ ଭଳି ପରିବାର ଅଛି। ସେମାନେ ଜଙ୍ଗଲର ଗଛ କରଡ଼ ଓ ଗୁମ୍ଫାରେ ପରିବାର ସହିତ ରହନ୍ତି ଏବଂ ଜଙ୍ଗଲରୁ ହିଁ ଖାଦ୍ୟ ସଂଗ୍ରହ କରି ଖାଇଥାନ୍ତି। ତେବେ ପିଲାମାନେ, ଚାଲ ଆଜି ଆମେ ଜଙ୍ଗଲର ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ସୁଖୀ ପରିବାର। ଗୋଟିଏ ଜଙ୍ଗଲରେ ଗୋଟିଏ ବାଘ, ସିଂହ, ବିଲୁଆ ଏବଂ ଅନ୍ୟାନ୍ୟ ବହୁତ ପଶୁପକ୍ଷୀ ରହୁଥିଲେ। ହେଲେ ମନୁଷ୍ୟମାନେ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଜଙ୍ଗଲର ଗଛଗୁଡ଼ିକୁ କାଟିବା ସହ ପୋଡ଼ୁ ଚାଷ କଲେ। ଧୀରେ ଧୀରେ ଜଙ୍ଗଲ ସଫା ହୋଇଗଲା। ତେଣୁ ଜଙ୍ଗଲର ସମସ୍ତ ପଶୁପକ୍ଷୀ ନିଜର ଖାଦ୍ୟ ନ ପାଇ ବହୁତ କଷ୍ଟ ଭୋଗିଲେ ଏବଂ ସେ ଜଙ୍ଗଲକୁ ଛାଡ଼ି ଅନ୍ୟତ୍ର ଜଙ୍ଗଲକୁ ଚାଲିଗଲେ। ହେଲେ ଶେଷରେ ଗୋଟିଏ ବାଘ, ସିଂହ ଏବଂ ବିଲୁଆ ଜଙ୍ଗଲରେ ରହିଲେ। ସେମାନେ ମଧ୍ୟ ଖାଦ୍ୟ ନ ପାଇ ଭୋକରେ ଆଉଟୁ ପାଉଟୁ ହେଲେ। ତେଣୁ ଥରେ ବାଘ, ସିଂହ ଓ ବିଲୁଆମାନଙ୍କ ସଭା ବସିଲା। ବାଘ କହିଲା, ଜଙ୍ଗଲ ତ ସଫା ହୋଇଗଲାଣି, ଆଉ ଶିକାର ମିଳୁନାହିଁ, କ'ଣ କରିବା? ଏକଥା ଶୁଣି ସିଂହ କହିଲା, ଚାଲ ସମସ୍ତେ ମିଶି ଶିକାର ଖୋଜିବା। ଜଙ୍ଗଲ ଭିତରେ ଖୋଜାଖୋଜି କରୁ କରୁ ସମ୍ବରଟାଏ ମିଳିଗଲା। ସେମାନଙ୍କ ମନ ଭାରି ଖୁସି। ସମ୍ବରକୁ ମିଶି ଶିକାର କଲେ ଏବଂ ମାଂସକୁ ସମାନ ଭାଗ କଲେ। ଯେ ଯାହାର ଭାଗ ଧରି ଘରକୁ ଫେରିଲେ। ହେଲେ ବାଘର ଛୁଆ ବୋଲି ଗୋଟିଏ ଏବଂ ସିଂହର ଦୁଇଟି ଆଉ ବିଲୁଆର ଛଅଟି। ତେବେ ପିଲାମାନେ, କହିଲ କାହା ଛୁଆ ଭାଗରେ ବେଶୀ ମାଂସ ପଡ଼ିଥିବ ଏବଂ କାହାର ଛୁଆ ସବୁଠାରୁ କମ୍ ମାଂସ ଖାଇଥିବେ? ହଁ ପିଲାମାନେ, ଯେହେତୁ ବାଘର ଗୋଟିଏ ବୋଲି ଛୁଆ, ବାଘ ଓ ତା ଛୁଆ ଭାଗରେ ବେଶୀ ମାଂସ ପଡ଼ିବ ଏବଂ ଯେହେତୁ ବିଲୁଆର ଛଅ ଛଅଟି ଛୁଆ, ତେଣୁ ବିଲୁଆ ଓ ତା ଛୁଆମାନେ ସବୁଠାରୁ କମ୍ ମାଂସ ଖାଇଥିବେ। ତେଣୁ ପିଲାମାନେ, କଥାରେ ଅଛି, ଛୋଟ ପରିବାର ହିଁ ସୁଖୀ ପରିବାର।